ବାଘ ଓ ମୂଷା। ବଣ ଭିତରେ ଗୋଟିଏ ବଡ଼ ବାଘ ଥିଲା। ତାର ନାଁ ଥିଲା ବାଘ। ସେ ଖୁବ୍ ଶକ୍ତିଶାଳୀ ଥିଲା ଏବଂ ସବୁ ପଶୁ ତାକୁ ଡରୁଥିଲେ। ସେହି ବଣରେ ଗୋଟିଏ ଛୋଟ ମୂଷା ବି ରହୁଥିଲା। ତାର ନାଁ ଥିଲା ମୂଷା। ସେ ଖୁବ୍ ଚତୁର ଥିଲା। ଦିନେ ବାଘ ଗଛ ମୂଳେ ଶୋଇଥିଲା। ମୂଷା ତାର ପଞ୍ଝା ଉପରେ ଦୌଡ଼ିଗଲା। ବାଘ ରାଗରେ ଉଠି ପଡ଼ିଲା ଏବଂ ମୂଷାକୁ ଧରି ପକାଇଲା। "ତୁମେ ଏତେ ସାହସୀ କିପରି ହେଲ?" ବାଘ ଗର୍ଜନ କଲା। ମୂଷା ଭୟରେ କହିଲା, "ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ଆପଣଙ୍କୁ ଦିନେ ନିଶ୍ଚୟ ସାହାଯ୍ୟ କରିବି।" ବାଘ ହସିଲା, "ତୁମେ ଏତେ ଛୋଟ ହୋଇ ମୋତେ କିପରି ସାହାଯ୍ୟ କରିବ?" ସେ ମୂଷାକୁ ଛାଡ଼ିଦେଲା। କିଛି ଦିନ ପରେ ବାଘ ଜାଲରେ ଫସିଗଲା। ସେ ବାହାରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ମୂଷା ବାଘର ଗର୍ଜନ ଶୁଣିଲା। ସେ ତାର ପ୍ରତିଶ୍ରୁତି ମନେ ପକାଇଲା ଏବଂ ତୁରନ୍ତ ସେଠାକୁ ଦୌଡ଼ିଗଲା। ମୂଷା ତାର ଧାରୁଆ ଦାନ୍ତରେ ଜାଲର ଦଉଡ଼ିକୁ କାଟିବାକୁ ଲାଗିଲା। ଶେଷରେ ବାଘ ମୁକ୍ତ ହେଲା। ସେ ମୂଷାକୁ ଧନ୍ୟବାଦ ଦେଲା Thank ଏବଂ you ସେମାନେ so ଭଲ much. ସାଙ୍ଗ ହୋଇଗଲେ।